ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ରାମାନନ୍ଦ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜିର ସକାଳୁ ସକାଳୁ ମର୍ଣ୍ଣିଂଟା ପୁରା ବହୁତ ସୁନ୍ଦର ଭାବରେ ହେଇଛି। ତ ବର୍ଷା ଆଜି ଟିକେ ଟିକେ ହାଲକା ଫେର ପଡ଼ିବା ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର ପାଖରେ ଆମର ରୋମି ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି। ଆମର ମୁଢ଼ି ଭାଜା ହେବ, ତ ମୁଢ଼ି ଭାଜା ପାଇଁ ସେ ବର୍ତ୍ତମାନ ତାର ଚାଉଳ ପାଛୁଡ଼ିବା ଆରମ୍ଭ କରିଦେଇଛି। ତ ଚାଲ ଦେଖିବା କେମିତି ଆମର ରୋମି ବର୍ତ୍ତମାନ ଚାଉଳ ପାଛଡ଼ା କରୁଛି। ଆଉ ବର୍ଷାଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବର୍ଷା ହାଲକା ହାଲକା ବର୍ତ୍ତମାନ ବର୍ଷା ପଡ଼ିବାରେ ଲାଗିଛି। ତ ସାଙ୍ଗମାନେ, ଦେଖନ୍ତୁ ଏପଟକୁ, ଆମର ରୋମି ବର୍ତ୍ତମାନ ଚାଉଳ ବର୍ତ୍ତମାନ ପାଛୁଡ଼ୁଛି ନା କିସ? ହଁ। ଆଉ ଏପଟେ ଆମ ଦେଖନ୍ତୁ, ପୁଅକୁ ଦେଖନ୍ତୁ, ରାଜକୁ। ରାଜ ଏଠି ସକାଳୁ ସକାଳୁ, ବାପା କିସ ଖାଉଛୁ? ହୁଁ ବାପା। ଆହା, ତ ଦେଖନ୍ତୁ, ସକାଳୁ ସକାଳୁ ରୋମି ତାର କାମ ବର୍ତ୍ତମାନ ଲାଗି ରହିଛି। ତ ଇଏ ହେଉଛି ଆମର ଚାଉଳ। ଏଇ ଚାଉଳ ଆମର ବର୍ତ୍ତମାନ ଏଇଟା ମୁଢ଼ି ଭାଜା ହେବ। ତ ମୁଢ଼ି ଭାଜା ପାଇଁ ତ ବର୍ତ୍ତମାନ ଚାଉଳକୁ ଆମର ସଫା ଚାଲିଛି, କାହିଁକି ନା ଗୋଟେ ଗୋଟେ ତା ଭିତରେ ଦେଖନ୍ତୁ ପୋକ ହେଇଗଲାନି। ଏଇ ଦେଖନ୍ତୁ, ଏହା ଭିତରେ ଗୋଟେ ଗୋଟେ ଦେଖନ୍ତୁ, ଏମିତି ଭାବରେ ଚାଉଳ ପୋକ ଗୋଟେ ଗୋଟେ ହେଇଗଲାନି। ତ ସେଇଥିପାଇଁ ସଫା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯେ ପୋକ, ଏ ଚାଉଳ ପୋକ ସବୁ ହେଉଛି। ଆଉ ଆମର କେମିତି ପାଛୁଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ହୁଁ ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷା ବର୍ତ୍ତମାନ ଟିକେ ଟିକେ ବର୍ତ୍ତମାନ ବର୍ଷା ପଡ଼ିବା ଷ୍ଟାର୍ଟ କରିଛି। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ଆମର ପୋଖରୀ ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ଏକଦମ ପୁରା ଫୁଲ୍। ମାନେ ରାତିର ଏତେ ବର୍ଷା, ଆପଣମାନେ ବିଶ୍ୱାସ କରିବେନି। ପୁରା ଦେଖନ୍ତୁ, ପାଣି ଫୁଲ୍ ହେଇଯାଇଛି ପୋଖରୀ ପୁରା। ନାଇଁ ସେ ବାପା, ବିସ୍କୁଟ ଖାଉଛୁ ସକାଳୁ ସକାଳୁ? ହଁ। ଆଉ ଆମର ସକାଳର ଭିଉଟା ଏମିତି ପୁରା ଲୁକ୍ ଅଛି ସବୁ ଘର ପାଖରେ। ଆମ ଗାଁ ଗହଳିରେ ତ ଆମର ଟିକେ ମାନେ ଆଡ଼ଜଷ୍ଟ କରିବା ପାଇଁ ଆମେ ଏମିତି ସବୁ। ଏଇଠି ଗାଡ଼ି, ଏଇଠି ସାଇକେଲ, ତ ସବୁ କିଛି ଏଇଠି ସବୁ ଗୋଟେ ଜାଗାରେ ରହିବ ଆଉ ସମସ୍ତେ ଏଇଠି ରହିବ। ତ ଏମିତି ଭାବେ ତ ପୁରା ଆମ ଘରଟା ଦେଖନ୍ତୁ, ଏମିତି ଆମ ଘର, ମାଟି ଘର। ତ ସମସ୍ତଙ୍କ ଘର ପକ୍କା ଘର ହେଇଛି ଆଉ ଆମ ମାଟି ଘର ଏମିତି ଭାବରେ ଆମର। ବହୁତ ଆନନ୍ଦ ମିଳେ। କିସ? ମାଟି ଘର ବହୁତ ଆନନ୍ଦ ମିଳେ। ପକ୍କା ଘର ବହୁତ ଗରମ ହୁଏ। ହୁଁ ମାଟି ଘରରେ ଆକ୍ଚୁଆଲି ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଆସିବ। ଆଉ ପକ୍କା ଘରରେ ମାନେ ଯେତେ ଗରମ, ଥଣ୍ଡା କମ୍। ମାଟି ଘରର ପୁରା ଶାନ୍ତି। ଆହୁରି ମାନେ ଇଏ ତ ଆମର ଏଜବେଷ୍ଟର ପଡ଼ିଛି, ୟା ପରେ ଯଦି ଆହୁରି କୁଟା ଘର, ମାନେ ଆମର କୁଟା, ଏ ଯେଉଁ କୁଟା, ଆମର ଧାନ ଗଛ କୁଟା, ତ କୁଟା ଚାଳି ଯଦି ହେବ, ଆହୁରି ସୁନ୍ଦର ଭାବରେ ପୁରା ଥଣ୍ଡା ପୁରା ପ୍ରବଳ ହେବ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଚାଲ, ଆଜି ସକାଳୁ ସକାଳୁ ସେମାନଙ୍କୁ ମୁଁ ବନେଇଦେଲି। ଚାଲ ବର୍ତ୍ତମାନ, ଏବେ ବର୍ତ୍ତମାନ ଦୁଇଟା ଖାଇବା। ତ ସକାଳୁ ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ ଖାଇବା ବର୍ତ୍ତମାନ, ଆଗ ଆଗ ଖାଇବା, ତାପରେ ଜାଗା। ସାଙ୍ଗମାନେ, ବର୍ତ୍ତମାନ ଖାଇବା। ତ ଖାଇବା ପାଇଁ ବର୍ତ୍ତମାନ ଆସନ କାଢ଼, ଆସନ ନେବା ବର୍ତ୍ତମାନ। ତ ଆସନ ବର୍ତ୍ତମାନ ଏଠି ପକେଇ ଦେଇକି ତ ଖାଇବା ଆମର। ତ ରମି ଆମର ବର୍ତ୍ତମାନ ଚାଉଳକୁ ଆମର ମୋର ଏଠି ଦେଖନ୍ତୁ, ତ ଆମର ହାଣ୍ଡି ଭିତରେ ଆମର ଚାଉଳ ରଖା ହୁଏ, କାହିଁକି ନା ସେଠି ଆମର ମୂଷା। ନହେଲେ ମୂଷା, ସେ ଯେତେ ସବୁ ମୂଷା ଅଛି, ତ ମୂଷା ସବୁ ପୁରିକି ଖାଇଦେବ ନା। ହଁ। ହଁ। ତ ଏଠି ସବୁ ଚାଉଳ ଆମର ରଖା ହୁଏ। ଆଉ ଗୋଟେ ଦେଖନ୍ତୁ, ଏଟା ଗୋଟେ ଆମର ଥିଲା ଟିଭିଟା, ଆଉ ତା କ'ଣ ହେଲା, ତାର ଖରାପ ହେଇଯାଇଛି, ଆଉ ଚାଲୁନି, ତାକୁ ରଖିଦିଆଯାଇଛି, ସେମିତି ପଡ଼ିଛି। ଆଉ ଏଠି ଦେଖନ୍ତୁ, ଆମର ଏଠି ଠାକୁର, ଏଠି ଆମର ଠାକୁର ଅଛି, ସବୁ ଦେବାଦେବୀ ମାନେ ସମସ୍ତେ ଅଛନ୍ତି। ତ ଏଇଠି ଆମର ପୂଜା ହୁଏ। ତ ଏଇଠି ସବୁ କିଛି ଆମର ଏଇଠି ହିଁ ଅଛି। ତାପରେ ଠାକୁର ଅଛି। ତ ଆମର ରୁମି ବର୍ତ୍ତମାନ ସକାଳୁ ସକାଳୁ ଫୁଲ ଆମର ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଆମର ତୋଳି ଆଣିଛି ଗଛରୁ ରୁମି। ତ ଏପଟେ ବର୍ତ୍ତମାନ ଏ ଫୁଲ ବର୍ତ୍ତମାନ ଏଠି ପୂଜା ହେବ, ଆଉ ଏପଟେ ମୁଁ ବର୍ତ୍ତମାନ ଖାଇବି। ତ ମୋର ଆସନ ପଡ଼ିଯାଇଛି। ଆଉ ଭୁଜା ଖାଇବ। ଆଉ ବର୍ତ୍ତମାନ ଆମର ଭୁଜା ହୁଏ, ଆମ ମୁଢ଼ିକି ଭୁଜା କୁହେ। ତ ମୁଁ ବର୍ତ୍ତମାନ ବସି ପଡ଼ିଲି। ତ ବର୍ତ୍ତମାନ ରୁମି ବର୍ତ୍ତମାନ ଖାଇବା ପାଇଁ ଦେବ। ତ ଚାଲ। ତ କାଲି ହାଟକୁ ଯାଇଥିଲି, ଆପଣ ବିଶ୍ୱାସ କରିବେନି, ଇଏ ହେଉଛି ହେଲା ଫୁଲକୋବି। କାଲି ହାଟକୁ ଯାଇଥିଲି, ଫୁଲକୋବି ରେଟ୍ ମାନେ ହାଇ ରେଟ୍, ଏତେ ରେଟ୍ର ଫୁଲକୋବି, ମାନେ ଗୋଟିକ, ମାନେ ଗୋଟେ ପିସ୍, ପିସ୍ ଦାରିଆ, ଗୋଟିକ ପିସ୍ 60 ଟଙ୍କା। ଗୋଟିକ ପିସ୍ ପୁରା 60 ଟଙ୍କା ଫୁଲକୋବି। ତ ଫୁଲକୋବି ଗୋଟେ ଗୋଟେ 60 ଟଙ୍କା ଦେଇକି ଖାଇବେ ଆପଣ। ତ ଗୋଟେ ଗୋଟେ ପିସ୍ ପୁରା 60। ଆଉ ଇଏ ଇଏ ହେଲା ଗୋଟିଏ, ମାନେ ଏ କିଲୋ ଦାରିଆ, ତ ଗୋଟେ କିଲୋ 50 ଟଙ୍କା ଆଜ୍ଞା। ତ ସବୁ କାଲି ଯାଇଥିଲି ଆମର ହାଟକୁ। ତ ଆପଣମାନେ ଯଦି ଚାହିଁବେ ତ ମୋର ପରବର୍ତ୍ତୀ ଭିଡ଼ିଓରେ ଅଛି, ତ ଆପଣମାନେ ଦେଖିପାରିବେ। ତ ହାଟକୁ ଯାଇଥିଲି, ତ ଏସବୁ ମା ଆଣି ହେଇଥିଲା କାଲି। ଆଉ ଏ ଦଣ୍ଠା ଆମର ଏଠି ଅଛି, ଆମ ବାଡ଼ିରେ ଅଛି ଦଣ୍ଠା। ଆଉ ସେ ସବୁ ଆମର କାଲି ପରିବା କିଣା ହେଇଥିଲା। କଦଳୀ ଏକା ମାନେ ଆସିଛି। ତ ସବୁ କିଛି ତ ବର୍ଷା ପାଗରେ ତ ମାନେ କାମକୁ ଯାଇନି କିଛି, ତ ଘର ପାଖରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି କିଛି ମୁଁ ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ବି ଦେଖିନେବେ ଆମର ହାଲଚାଲ କେମିତି କିସ। ତ ଆପଣମାନଙ୍କୁ ତ ମୁଁ ସବୁଦିନ ଦେଖାଏ, ତ ଆପଣମାନେ ଦେଖିନେବେ। ଆମର ପୁଅକୁ ଦେଖନ୍ତୁ, ବର୍ତ୍ତମାନ ଯାଇକି ସାର୍ଟ ଖୋଲି ଦେଇକି ଚାଲି ଆସିଛି। ବର୍ତ୍ତମାନ ସାର୍ଟ ଖୋଲି ଦେଇକି ଚାଲି ଆସିଛି, ମାନେ ଏତେ ଟାଉଟର। ତାକୁ ସବୁବେଳେ ଗରମ, ମାନେ ବର୍ଷା ହେଉଛି ତଥାପି ଗରମ। ଦେଖନ୍ତୁ, ମାନେ ଏବେ ଏବେ ବର୍ତ୍ତମାନ ବର୍ଷା ଜୋର ପୁରା ଆରମ୍ଭ ହେଇଗଲାଣି, କାହିଁକିନା ଆପଣମାନେ ସାଉଣ୍ଡରେ ଜାଣିପାରୁଥିବେ, ମାନେ ଏଜବେଷ୍ଟର ସାଉଣ୍ଡ ମାନେ ତ ଆପଣମାନେ ଜାଣିସାରିଥିବେ କେମିତି ହେଉଛି। ତ ବର୍ଷା ପୁରା ଜୋର ଆସିଲାଣି। ତ ରୁମି ବର୍ତ୍ତମାନ ଖାଇବା ଆମର ନେଇ ଚାଲି ଆସିଲାନି। ତ ବର୍ତ୍ତମାନ ସକାଳୁ ସକାଳୁ ଖାଇବା ଆଳୁ ଭଜା, ଏ ଯେଉଁ ଆଳୁ ଭଜା ଆଉ ମୁଢ଼ି, ଆଳୁ ଭଜା ମୁଢ଼ି। ବାପା ଖାଇବନି? ଖାଇବନି? ଆଉ ସାର୍ଟ ଖୋଲି ଦେଇଛୁ କେନେ? ହଁ। ତ ବର୍ତ୍ତମାନ ଆଳୁ ଭଜା ମୁଢ଼ି ଦେଇକି ବର୍ତ୍ତମାନ ଖାଇବା। ପାଣି ପାଣି ମଗ। ତ ବର୍ତ୍ତମାନ ୟାକୁ ଖାଇସାରି, ତ ଖାଇସାରିଲା ପରେ ଆମର ଆଜି ପ୍ଲାନ୍ ଥିଲା, ଆମର ଏଇଠି ପାଖାପାଖି ଏରିଆକୁ ଯିବାର ଥିଲା, ଆମର ପାର୍କକୁ। ତ ପାର୍କରେ ଯାଇକି ବୁଲି ଆସିବା ବୋଲି ଭାବୁଥିଲେ, କିନ୍ତୁ ଏ ଯେଉଁ ବର୍ଷା ହେଉଛି, ବର୍ଷା ମୁଟା ଲାଗିକି ରହିଛି। କାଲି ଯା ବିକାଳ ଟାଇମ୍ରେ ବର୍ଷା ଛାଡ଼ିଥିଲା, ନହେଲେ ବର୍ଷା ସବୁବେଳେ ପୁରା ଲାଗିକି ରହିଛି। ଆଉ ଏବେ ଏବେ ବର୍ତ୍ତମାନ ଆମେ ସକାଳୁ ବାହାରିଥିଲେ ଆମେ ଯିବା ବୋଲି, ବର୍ଷା ବର୍ତ୍ତମାନ ଲାଗି ରହିଛି। ଆଉ କେମିତି ଯିବ? ଯଦି ବର୍ଷା ଯଦି ଫାଙ୍କା ଯଦି ଦେବ ତାହେଲେ ଯିବା, ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ବର୍ତ୍ତମାନ ଆମର ଖାଇବା ଠିକ୍ ଅଛି। ତ ଆମର ମୁଢ଼ି ଚାଲି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଆମର ଚାଲିଗଲା, ଆମର ଲାଇନ୍ ପଳେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ସେଟା କ'ଣ? ସେଟା କ'ଣ? ହଁ। ଆଚାର। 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 ଏଟା କି ଆଚାର? ଆମ୍ବ? ହଁ। ଆମ୍ବ ଆଚାର। ହୁଁ, ଥାଉ, ଆଉ ନା। ଏ ଦେଖନ୍ତୁ, ଇଏ ହେଲା ଆମ୍ବ ଆଚାର, ଇଏ ଆମର ଦେଶୀ ଆମ୍ବ ଆଚାର। ତ ଆମ୍ବ ଆଚାରକୁ ଟେଷ୍ଟ କରିବା ଆଗ ମୁଢ଼ି ସାଙ୍ଗରେ। ଆମ୍ବ ଆଚାର ପୁରା ଆଃ, ଖାଇବନି? ମୁଢ଼ି ଖାଇବନି? ତ ବର୍ତ୍ତମାନ ଖାଇବା ଆମର ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ଉଡ଼ିବ ବର୍ତ୍ତମାନ। ପିଆଜ ନା କଣ? ହୁଁ, ପିଆଜ ଦିଅ, ପିଆଜ। ହୁଁ ବାପା। ଭାଙ୍ଗି ଯିବନି? ବୁଝୁ, ଖାଇବନି? ଆମର କରେଣ୍ଟ ପଳେଇଗଲା, ତ ଯେତେବେଳେ ଲାଇଟ୍ ସର୍ଟେଜ୍ ହେଇଗଲା, ତ ଆପଣମାନଙ୍କୁ କ'ଣ ଦେଖାଯିବ ମୁଁ ତ ଜାଣିନି, ତ ତଥାପି ମୁଁ କରୁଛି, ତ ଆପଣମାନେ ଦେଖନ୍ତୁ। ଆଉ ଭାଇମାନେ ଭଉଣୀମାନେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ, ନା କ'ଣ କହୁଛ ରୁମି? ହଁ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ। ଲାଇକ୍ କରିବେ। ମୁଁ ତ ଜାଣିନି, କିଛି କହିପାରିବିନି। ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲି। ଅଚାରଟା ଆକ୍ଚୁଆଲି ଚାଟି ଖାଉ। ଟେଷ୍ଟ ହେଉଛି କଞ୍ଚାର। ଲଙ୍କା ତା ସାଙ୍ଗରେ ଅଛି ପିଆଜ। ଫାଙ୍କା ଦେଲାନି ନା? ଫାଙ୍କା ଦେଲାନି। ବର୍ଷା ପଡୁଛି। ପଡୁଛୁ ତ, ବର୍ଷା ଲାଗିକି ରହିଛି। ଯା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ସାଙ୍ଗମାନେ, ତ ଭିଡ଼ିଓକୁ ମୁଁ ଆଜି ପାଇଁ ଏଇଠି ରଖୁଛି, କାହିଁକି ନା ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବେ। ତ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନଙ୍କର ମତାମତଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ଆମର ବର୍ତ୍ତମାନ ଗାଁ ଗହଳି ଲୋକ, ତ କେମିତି ଭିଡ଼ିଓ ଆମେ କରୁଛୁ, ତ ଆପଣମାନଙ୍କ ପାଇଁ ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରୋମି ଆମର ବାହାରୁନି, ମାନେ ଭିଡ଼ିଓରେ କାହିଁକି ଆସୁନି? କାରଣ ରୋମି ଆମର ବର୍ତ୍ତମାନ ତା ଟିକେ ଥଣ୍ଡା ପାଇଁ ତା ତଣ୍ଟି ଟିକେ ବସିଛି, ସେଇଥିପାଇଁ ସେ ଭିଡ଼ିଓକୁ ଆସୁନି ବେଶୀ। ତ ମୁଁ ସେଥିପାଇଁ ଭିଡ଼ିଓ ଏକଲା ହିଁ କରେ। ତ ଆପଣମାନଙ୍କୁ ମୁଁ ସବୁ କିଛି ଯାହା କିଛି କରେ, ସବୁ କିଛି ଦେଖାଏ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୁଁ ଡେଲି ପୋଷ୍ଟ କରେ 6:30ରୁ 7ଟା ଭିତରେ ରାତି। ଏବେ ମୋର ସକାଳୁ 8ରୁ 8:30 ଭିତରେ ଲୋଡ଼ ହବ, ସକାଳୁ 8:30ରୁ ରାତି 6:30ରୁ 7 ଭିତରେ, ଏ 2 ଟାଇମ୍ ମୋର ଭିଡ଼ିଓ ଲୋଡ଼ ହବ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଏହି ଟାଇମ୍ରେ ମୋର ଭିଡ଼ିଓ ପୋଷ୍ଟ ହବ, ତ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ରୋମି ଆମର କ'ଣ କହିବ? ଯୋଉ ସାଙ୍ଗମାନେ ଭିଡିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଭିଡିଓକୁ ଜମାରୁ ସ୍କିପ୍ କରିବେନି ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।